ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମହାବିଷୁବ ସଂକ୍ରାନ୍ତି ପୋଡ଼ା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଆଜି ହେଉଛି ସୌର ବୈଶାଖର ପ୍ରଥମ ଦିନ ଏବଂ ସବୁ ବିଜ୍ଞାନସମ୍ମତ ଭାବରେ ଯେତିକି ଆମର ଧାର୍ମିକ ବିଶ୍ୱାସ ରହିଛି ଏ ପରମ୍ପରାର ସେତିକି ବିଜ୍ଞାନସମ୍ମତ କାରଣ ମଧ୍ୟ ରହିଛି ଏବଂ ଯେଉଁ ସମୟ ବସନ୍ତର ଯେହେତୁ ଶେଷ ଏବଂ ଗ୍ରୀଷ୍ମର ଆଗମନ ଏହି ସମୟରେ ପଣାର ଆବଶ୍ୟକତା ଯେହେତୁ ଅଧିକ ଥାଏ ଏହି ସମୟରେ ପଣା ସଂକ୍ରାନ୍ତି ମଧ୍ୟ ପାଳନ କରାଯାଏ ଏବଂ ଘରେ ଘରେ ଯେତେବେଳେ ଆଜି ହନୁମାନ ଜୟନ୍ତୀର ଅବସର ବିଭିନ୍ନ ପୀଠ ଯେଉଁ ହନୁମାନ ପୀଠ ଆଜି ଚଳଚଞ୍ଚଳ ଏବଂ ପୁରୀର ଅନତି ଦୂରରେ ରହିଛନ୍ତି ସିଦ୍ଧ ଶିରୁଡ଼ି ମହାବୀର ଯିଏକି ଏକଦା ଶ୍ରୀମନ୍ଦିରର ଭିତରେ ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟରେ ଅବସ୍ଥାନ କରୁଥିଲେ କିନ୍ତୁ ଯେତେବେଳେ ତାଙ୍କର ଘୁଙ୍ଗୁଡ଼ି ମହାଲକ୍ଷ୍ମୀଙ୍କ ନିଦ୍ରାରେ ବ୍ୟାଘାତ କରିଥିଲା ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ସେ ଅଢ଼େଇ ପାଦ ଗୁଞ୍ଚି ଆସିଥିଲେ ଏବଂ ଅଢ଼େଇ ପାଦ ଗୁଞ୍ଚି ଆସି 27 କିଲୋମିଟର ଦୂରରେ ଏହି ଶିରୁଡ଼ି ମହାବୀର ପୀଠରେ ରହିଛନ୍ତି ଏବଂ ଏ ଶିରୁଡ଼ି ମହାବୀର ପୀଠର ଯେହେତୁ ଅନେକ ସ୍ୱତନ୍ତ୍ରତା ରହିଛି ଏବଂ ସେହି ସ୍ୱତନ୍ତ୍ରତା ବିଷୟରେ ଆପଣ ଦେଖିପାରୁଥିବେ ଇଏ ପୀଠର ଚଳଚଞ୍ଚଳ ଭାବ ଆଜି ସକାଳୁ ଏ ଶୁଭ ଅବସରରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଯେଉଁ ଭକ୍ତମାନେ ରହିଛନ୍ତି ସିଦ୍ଧ ଶିରୁଡ଼ି ମହାବୀରଙ୍କ ପାଖରେ ଦର୍ଶନ କରିକି ତାଙ୍କ ଦିନ ଆରମ୍ଭ କରୁଛନ୍ତି ଇଏ ହେଉଛି ସେ ଲମ୍ବା ଲାଇନ୍ ଇଏ ଲମ୍ବା ଲାଇନ୍ ବୟାନ କରୁଛି ଯେ ଆଜିର ଦିନରେ ମହାବିଷୁବ ସଂକ୍ରାନ୍ତିର ଦିନରେ ପଣା ସଂକ୍ରାନ୍ତିର ଦିନରେ ଏବଂ ଯେତେବେଳେ ସାରା ଓଡ଼ିଶା ପାଇଁ ଇଏ ନବବର୍ଷର ଶୁଭ ଅବସର ଆଜି କ୍ୟାଲେଣ୍ଡର ବଦଳୁନି ସତ କିନ୍ତୁ ପଞ୍ଜିକା ନିଶ୍ଚିନ୍ତ ଭାବରେ ବଦଳୁଛି ଯେଉଁ ପଞ୍ଜିକା ଆମ ଓଡ଼ିଆ ବିଶ୍ୱାସ ଆମ ହିନ୍ଦୁ ଧର୍ମର ବିଶ୍ୱାସ ଏବଂ ଯେଉଁ ପଞ୍ଜିକାର ନକ୍ଷତ୍ର ଗତି ବିଧିକୁ ଦେଖିକି ଆମେ ଆମର ଜାନି ଯାତ୍ରା ପୂଜା ପର୍ବ ପାଠ ସବୁକିଛି କରିଥାଏ ସେହି ପଞ୍ଜିକା ବଦଳୁଛି ଏବଂ ଆଜିଠାରୁ ନୂଆ ପାଞ୍ଜିର ପ୍ରଚଳିତ ହେଉଛି ଏବଂ ସବୁଠାରେ ଉତ୍ସବ ଉତ୍ସାହ ପଣାର ମାହୋଲ ଶିରୁଳି ମହାବୀରରେ ମଧ୍ୟ ଆପଣ ଦେଖୁଥିବେ ଭକ୍ତଙ୍କ ହାତରେ ରହିଛି ଭୋଗ ସବୁଠୁ ପ୍ରିୟ ଚୂଡ଼ାବସା ଭୋଗ ଯାହା ଏଠି ଭକ୍ତମାନେ ଆଣିକି ଚୂଡ଼ାବସା ଭୋଗ ପୂଜା କରିଥାନ୍ତି ଏବଂ ଲମ୍ବା ଲାଇନ୍ରେ ଯିବା ପରେ ଟିକେ ସାନ୍ନିଧ୍ୟ ନେଇଥାନ୍ତି ଶିରୁଳି ମହାବୀରଙ୍କର ଏବଂ ଇଏ ଅପୂର୍ବ ଯେଉଁ ସାନ୍ନିଧ୍ୟ ନେବା ଭିତରେ ଇଏ ଚୂଡ଼ାକଷା ଭୋଗଟିକୁ ଏଠି କରିଥାନ୍ତି ସବୁଠୁ ପ୍ରିୟ ଭୋଗ ଟିକେ ପ୍ରତିକ୍ରିୟା ନେବି ଆଜ୍ଞା ଶିରୁଳି ମହାବୀରଙ୍କର ଅତି ପ୍ରିୟ ଭୋଗ ହେଉଛି ଚୂଡ଼ାକଷାର ଭୋଗ ଆଜି ଯେତେବେଳେ ଉତ୍ସବର ଦିନ ଆଜି ମହାବିଷୁବ ସଂକ୍ରାନ୍ତିର ଦିନ ଆପଣ ଦର୍ଶନ କଲେ ଏବଂ ଚୂଡ଼ାକଷା ଭୋଗ ମଧ୍ୟ କଲେ ଉତ୍ସାହ କେମିତି ରହିବ ବହୁତ ଭଲ ଜୟ ଶ୍ରୀରାମ ଆମେ ଭୁବନେଶ୍ୱରରୁ ଆସିଛୁ ବହୁତ ବଢ଼ିଆ ଦର୍ଶନ ହେଲା ଆଉ କ'ଣ କହିବି ଠାକୁରଙ୍କ କଥା ବହୁତ ଭଲ ଲାଗିଲା ସାର୍ ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବି ଆଜିର ଏତେ ବଡ଼ ଦିନ ଏବଂ ଆଜି ଦିନଚର୍ଯ୍ୟା ଆପଣଙ୍କର ଆରମ୍ଭ କଲେ ମହାବୀରଙ୍କର ଦର୍ଶନରୁ ଶିରୋଳି ମହାବୀରଙ୍କର ଦର୍ଶନ ବହୁତ ସୁନ୍ଦର ଲାଗିଲା ବହୁତ ଆନନ୍ଦ ବି ଲାଗିଲା ଆମେ ପଟିଆରୁ ଆସିଛୁ ଆଉ ବହୁତ ଭଲ ଦର୍ଶନ ବି ହେଲା ଠାକୁରଙ୍କର ଯେଉଁଟାକି ଭୋଗ ଚୂଡ଼ାଘଷା ବହୁତ ପ୍ରିୟ ଚୂଡ଼ାଘଷା ଆମର କଦଳୀ ସେଇଟା ବହୁତ ଠାକୁରଙ୍କର ବହୁତ ପ୍ରିୟ ସେଇଟାକୁ ଆମେ ଭୋଗ କଲୁ ଭଲ ଭାବରେ ଦର୍ଶନ କଲୁ ମୁଣ୍ଡିଆ କରିକି ବହୁତ ଆସୁଛୁ ଆଜି ନବବର୍ଷରେ ଆମେ ଦର୍ଶନ କରିକି ଆମର କାର୍ଯ୍ୟ ଆରମ୍ଭ କରୁଛୁ ଜୟ ଶ୍ରୀରାମ ଆଜ୍ଞା ଓଡ଼ିଆ ନବବର୍ଷ ଆଜି ସବୁ ଓଡ଼ିଆଙ୍କ ପାଇଁ ଏ ସ୍ୱାଭିମାନର ଦିନ ଗର୍ବର ଦିନ ଯେ ଆଜିଠାରୁ ହିଁ ଆମ ନବବର୍ଷ ଆରମ୍ଭ ହେଉଛି ଏବଂ ଆଜିଠାରୁ ପଞ୍ଜିକାର ପ୍ରଚଳନ ହେଉଛି ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ ମହାବୀରଙ୍କ ଦର୍ଶନ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ପ୍ରଥମେ ଶିରୁଳି ମହାବୀରଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା ଆଉ ଠାକୁରଙ୍କର ଚୂଡ଼ାଘଷ ହେଉଛି ମେନ୍ ଭୋଗ ଭୋଗ ହେଲା ଦର୍ଶନ ବଢ଼ିଆ ହେଲା ସମସ୍ତଙ୍କୁ ମହାବୀର ଓଡ଼ିଶାରେ ସମସ୍ତଙ୍କୁ ଭଲରେ ଭଲରେ ରଖନ୍ତୁ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଭାବରେ ଚୂଡ଼ାଘଷା ଭୋଗ କରିବା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ନୈବେଦ୍ୟ ଧୂପ ଦୀପ ମାଳ ନେଇକି ସମର୍ପିତ କରୁଛନ୍ତି ଏବଂ ଆଜିର ଦିନରେ ନିହାତି ପକ୍ଷରେ ଇଏ ଯେଉଁ ଶିରୁଳି ମହାବୀରର ସ୍ୱତନ୍ତ୍ରତା ରହିଛି ତାହା ପରିପ୍ରକାଶ ହେଉଛି ଇଏ ପୀଠ ହେଉଛି ଏମିତି ଏକ ସ୍ୱତନ୍ତ୍ର ପୀଠ କୁହାଯାଏ ଯେ ଯେଉଁ କିମ୍ବଦନ୍ତୀ ରହିଛି ଯେ ଇଏ ଶିରୁଳି ମହାବୀରଙ୍କ ପୀଠରୁ ମହାବୀରଙ୍କ ଯେଉଁ ଲାଙ୍ଗୁଳ ରହିଛି ସେ ଯାଇକି ପହଞ୍ଚିଛି କାଣ୍ଡଗଦାରେ 6 କିଲୋମିଟର ଦୂରରେ ଏବଂ ଯେତେବେଳେ ବରୁଡ଼େଇ ପାହାଡ଼ରେ ନେଇକି ସିଂହାସନ କରିବାକୁ ଚାହୁଁଥିଲେ ମହାବୀର ଶିରୁଳି ମହାବୀର ସେତେବେଳେ ଗୋଟିଏ କ୍ଷେତ ପଡ଼ିଥିଲା ସେ କାଣ୍ଡଗଦା ନିକଟରେ ଯେଉଁଠି ଜଣେ ଭକ୍ତ ମନେଇ ସିଏ ସେଠି ଚାଷ କରୁଥିଲେ କିନ୍ତୁ ଯେତେବେଳେ ସେ ଚାଷର ଯେଉଁ ଲଙ୍ଗଳ ସେ ଲାଞ୍ଜରେ ବାଜିଥିଲା ରକ୍ତ ସେଠି ଦେଖିକିରି ସେ ଆଶ୍ଚର୍ଯ୍ୟଜନିତ ହୋଇଥିଲେ ବା ଡରି ଯାଇଥିଲେ ଏବଂ ଘରକୁ ଚାଲି ଯାଇଥିଲେ ପରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ସେଇଠାରେ ହିଁ ସେ ପୂଜା କରି ଆସୁଛନ୍ତି ଏବଂ ଆପଣ
विश्वास करे जे कोबळी भाबरे 6 किलोमीटर दूर रे जाई जदि लांगुळ पहुंची पारुची ये पीठर ये ठाकुरंकर केते महानता रहिची केते स्वतंत्रता रहिची प्रभु महा हनुमान प्रभु हनुमानकर एठी महाप्रभु सहित मध्य निश्चिंत भाबरे निबिडता रहिची जो महाप्रभु को दर्शन करिया पई लक्ष लक्ष भक्त श्रद्धालु आसंती सेमाने मध्य शिरोळी महावीर पीठ को आसिकी दर्शन निहाती पक्षरे करितांती एवं निश्चिंत भाबरे आजिर दिन रे ये स्वतंत्रता आमे देखिबा को पाउचे जे ये पीठ रे जो चलचंचल भाव रहिची अनेक भक्त प्रतीक्षा करिकी रहिचें आज्ञा प्रतिक्रिया टिके नेबी एटी प्रतीक्षा करिकी रहिचेंती दर्शन करिवे एटी जो गोटे परिवेश थाए अनेक भक्त कुहंती ए माहौल रे गोटे सुंदर शांति मिले एवं सकाळ सकाळ दर्शन तो टिके अद्भुत अनुभव दिए तो भल स्ट्रीट चलती भल दर्शन भी चलती धाड़ी अनुसार सब शांत शृंखला अच्छी आउ भगवान समस्त मंगल करते ये रही कौन कह अन्य प्रतिक्रिया मध्य नबा आज्ञा साथी रे भोग अछि धूप दीप नैवेद्य अछि दर्शन पई जाउछन्ति कोन रहइबो प्रतिक्रिया कोन माने भगवान को दर्शन पई आसीछु भलो देखि सगडे भलो मन देखि आसीछु भलो चिंताधारा धरिकि आसीछु गोटे नुआ दिन न नुआ गोटे ये करिबे हमर ओडिया रे जंति नुआ दिन गोटे आजि ते नुआ प्रतिक्रिया नुआ गोटे ईर्ष्या गोटे धरिकि आसीछु गोटे ये करिकि आउ भाई ओडिया नुआ वर्ष आजि दर्शन कले दर्शन करने को जाते समय प्रतीक्षा बहुत भल लगुच खुशी भी लगुच आज आसिक ठाकुर आशीर्वाद होती आज आओ ठाकुर आशीर्वाद अच्छी आज आस खुश लगुच ठाकुर आशीर्वाद पाई लंबा लाइन रे भक्त श्रद्धालु माने जाउछन्ती उत्साह निश्चिंत भाव में समस्त मन रही माँ कौटू आटनी आपण आसी बाट दर्शन करने को जी लाइन रे प्रतीक्षा कर साथी रे भोग धूप दीप नैवेद्य रही टे जाक चाहिए सका सका महावीर दर्शन पर आज एत बड़ दिन निश्चिंत अन्य प्रतिक्रिया नवा जो भक्त श्रद्धा मैंने रही आप देखुवे सीधा सड़क ये लंबा लाइन रही भक्त श्रद्धा मैंने अनेक समय धरिकी प्रतीक्षा करी रही नीतिकांति गोटे पर गोटे नीति जहाँ रही है सका सका द्वारपीठा पर मंगल आरती ठार आरंभ करनेक नीति जो रही है ता संपादित होने देखुए ये पूरा जो परिसर रही परिसर में आज उत्सव उत्साह रही नवान्न पारायण आयोजन हो आम जदि देखा पद्म आरंभ कर गेंडु पर्यंत ये समस्त जो फूलर माला को प्रस्तुत करी प्रभु महावीर को उद्देश्य रे ज्ञापन करने कि रखा जाने कि भक्त श्रद्धालु माने महावीर पाखे अर्पण करश्चिंत ये जो आज दिन एत बड़ दिन पणा संक्रांति दिन समस्त से जो चलचंचल भाव ये माहौल जो रही ये माहौल निश्चित भाव में एक आध्यात्मिक परिवेश सृष्टि करें सका ये जो दर्शन कर चलीचे जे कि भाव में भक्त पूरा लंबा लाइन ही दर्शाऊ कि हनुमान जयंती में हनुमान प्रति भक्त मानते भल पाइबा रही आते आग्रह से पूरा लाइन अपेक्षा करते पाई पड़ो आई प्रभु को दर्शन करेंगे जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु।